केही जणे भला लागे रे। मो सल्यूट वाला परफॉर्मेंस वेरी नाइस ट्रेमेंडस सिंगर तुम सुर पर बहुत पकड़ अच्छी आम मैंने जाचु तुम जहाँ गाइल आउट ऑफ द वर्ल्ड बहुत भल लगे सर प्लेबैक जो भॉइस दरकार दम भॉइस दम अच्छी बहुत बढ़िया अभिजीत सर आपण टीम रु आमे आपण केमिति आगो पचारि परिबुनी आमे आगो पचारिबु शशांक सर आपण मु कहबी तो मु कहबिनी ताले मु कहबी तो आज्ञा मु ताले कहबिनी हो काई आपण कहबेनी ना मु चल चॉकलेट वाला काई बिकी जाउ अरे जीव थैंक यू तमे साइड उठो चॉकलेट को साइड पड़े रे के सुन ये जोरदार ताली बाजिबो अरे वाह लॉलीपॉप नो आज्ञा सेटा पॉजिटिव कि नेगेटिव जानी पारलु ना नहीं नहीं सर जानी पारली बेड बेड कहते नहीं भाई तते लॉलीपॉप धरे देई गला सर लॉलीपॉप धरेली कारण से समस्त को लॉलीपॉप धरे देबो प्रेम हेरी जाए मन केही नहीं जाए हाय हाय राति सारा निद भांगे रे हो केही जणे सत्यव्रत भल लागे रे। मान मंच पर को स्वागत करवा सत्यव्रतंकर गोटे जोरदार ताली सहित थरे थरे जीवन रे मेघ हेई मोह झरे थरे थरे सपन रे पाट सारा बास्ना भरे चालू चालू बाटरे अगुण हाटरे प्रेम हुए रे थरे थरे प्रेम हे जाए मन केही नहीं जाए राति सारा निद भागे रे हो केही जणे भल लागे रे हाँ केही जणे भल लागे रे। भल जेबे लागे जणे लाखि जाए आखि तले सहे गुण हे जाए खुशी हाँ एते खुशी हृदय रे सहजे की जगह धरे पापुली रे जन पड़े खासी पापुली रेखा रे हाय जदि लेखा रे साथी मिले रे थारे थारे ए साथी जीवन रे रहे सब जन्म रे मिछे रागे मिछे रुसे रे ओ केही जणे भल लागे रे हाँ केही जणे भल लागे रे थरे थरे जीवन रे मेघ हेई मोह झरे थरे थरे सपन रे बाट सारा बासा भरे केही जणे भल लागे रे। सत्यव्रत आज्ञा भाई केही जणे भल लागे कहीं 2 3 4 कहीं नुहे एते लोक हम बसचे एते कंटेस्टेंट्स बसछंदी भाई मो हृदयटा एते बड़ नुहे
କେହି ଭଲ ଲାଗନ୍ତିନି କେବଳ ଜଣେ ଭଲ ଲାଗନ୍ତି ନାଇଁ ଏଇ ଜଣେଟା ସେଇ ଜଣେ କେହି ଜଣେ ସେଟା ପର୍ଯ୍ୟନ୍ତ ହେଇନାହାନ୍ତି କିନ୍ତୁ ଜାଗାଟା ରଖିଛି ତାଙ୍କ ପାଇଁ ତେବେ କେହି ଜଣେ ଭଲ ଲାଗେରେ ଆମେ ଚାହିଁବୁ କେହି ନୁହେଁ ସମସ୍ତେ ଆପଣଙ୍କୁ ଭଲ ଲାଗନ୍ତୁ ନା ଗଡ଼ ସତ୍ୟବ୍ରତ କେମିତି ରହିଲା ଆପଣଙ୍କ ଗୀତ ଜାଣିବା ପଚାରିବା ପାଇଁ ଚାହିଁବୁ ଗୁଡଲି ସାର୍ ଆପଣଙ୍କୁ ପ୍ରଥମେ ବହୁତ ବଢ଼ିଆ ଥିଲା ଅନେଷ୍ଟଲି ସତ୍ୟବ୍ରତ ତୁମେ ବହୁତ ଭଲ ଗାଇଲ ପ୍ରପର ଫିଲ୍ ଦେଇ ଗାଇଲ ଯାହା ବି ହରକତ କଲ କ୍ଲିନ୍ କଲ ତୁମେ ସୁରରେ ଥିଲ ଛୋଟ ଛୋଟ ଜାଗାରେ ଟିକେ ପିଚିଂ ପ୍ରୋବ୍ଲେମ୍ ହେଲା କେତେଟା ଜାଗାରେ ସେଇଟା ଟିକେ ଧ୍ୟାନ ଦେବ ଏଇ ଟାଇପ୍ର ଗୀତ ଆଟେମ୍ପ୍ଟ କରିବ ଯେତେବେଳେ ଏମିତି ହୁଏ ବଟ୍ ତୁମେ ଚାହିଁଲେ ବି ସେଟାକୁ ରେକ୍ଟିଫାଇ କରିପାରିବ ବିକଜ ୟୁ ଆର୍ ଟ୍ରେମେଣ୍ଡସ୍ ସିଙ୍ଗର ତୁମର ସୁର ଉପରେ ବହୁତ ପକଡ଼ ଅଛି ଆମେମାନେ ଜାଣିଛୁ ସେଥିପାଇଁ ତୁମଠୁ ମୁଁ ଏକ୍ସପେକ୍ଟ କରୁଛି ଯେ ଏଇସବୁ ଜିନିଷ ତୁମେ କେୟାର ନେବ ବଟ୍ ତୁମେ ଯାହା ଗାଇଲ ଆଉଟ୍ ଅଫ୍ ଦ ୱାର୍ଲଡ ବହୁତ ଭଲ ଲାଗିଲା ମୋତେ Thank you so much. ବ୍ୟୁଟିଫୁଲ୍ ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ପ୍ଲେବ୍ୟାକ୍ ପାଇଁ ଯେଉଁ ଭଏସ୍ର ଦରକାର ଦମ୍ ଭଏସ୍ ଦମ୍ ଅଛି ସବୁ ଟାଇପ୍ର ଗୀତ ଗାଉଛ ଗାଇବାକୁ ଚେଷ୍ଟା କରୁଛ ଗାଉଛ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି ଜାରି ରହୁ ଆଗକୁ ଗଡ୍ ବ୍ଲେସ୍ ୟୁ ଗଡ୍ ଥ୍ୟାଙ୍କ ୟୁ ବ୍ଲେସ୍ ସୋ ମଚ୍ ଚମତ୍କାର ବହୁତ ବଢ଼ିଆ ଅଭିଜିତ ସାର୍ ଆପଣଙ୍କ ଟିମ୍ରୁ ଆମେ ଆପଣଙ୍କୁ କେମିତି ଆଗ ପଚାରି ପାରିବୁ ଆପଣଙ୍କ ଟିମ୍ରୁ ଯିଏ ଆମେ ଆପଣଙ୍କୁ ଆଗ ପଚାରିବୁନି ଆମେ ଆଗ ପଚାରିବୁ ଶଶାଙ୍କ ସାର୍ ଆପଣଙ୍କୁ ମୁଁ କହିବି ତ ସାର୍ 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 ମୁଁ କହିବିନି ତାହେଲେ ମୁଁ କହିବି ତ ନା କିଏ ଆଜ୍ଞା କହିବ ମୁଁ ତାହେଲେ କହିବିନି ଆଉ କାହିଁ ଆପଣ କହିବେନି ନା ମୁଁ ଚାଲିଲି ଚକଲେଟ୍ ଆରେ ଯିବ ଯେ ଚକଲେଟ୍ ମାନେ ଚକଲେଟ୍ ଆଚ୍ଛା ମତେ ଦେବେ ଥ୍ୟାଙ୍କ ୟୁ ତମେ ସାଇଡ୍ ଉଠ ଚକଲେଟ୍ କ'ଣ ସିଆଡ଼େ ପଳେଇଲେ ଥ୍ୟାଙ୍କ ୟୁ ସୋ ମଚ୍ ଟିକେ ଜୋରଦାର ତାଳି ବାଜିବ କମନ୍ ଆରେ ବାହ ସେ ଯେଉଁ ଲଲିପପ୍ ନୁହଁ ଆଜ୍ଞା ସେଟା ପଜିଟିଭ୍ କି ନେଗେଟିଭ୍ ଜାଣିପାରିଲୁ ନା ନାହିଁ ନାଇଁ ସାର୍ ଜାଣିପାରିଲିନି ବେଳେବେଳେ କହନ୍ତିନି ଭାଇ ତତେ ଲଲିପପ୍ ଧରି ଦେଇଗଲା ସେଟା ନେଗେଟିଭ୍ରେ ଯାଏ ନା ପଜିଟିଭ୍ ମୁଁ ବି କିଛି ବୁଝିପାରୁନି ତାକୁ ମୁଁ ସାର୍ ଲଲିପପ୍ ଧରେଇଲି କାରଣ ସେ ସମସ୍ତଙ୍କୁ ଲଲିପପ୍ ଧରେଇ ଦେବ ସେଇଥିପାଇଁ ଦୁଇ ଚାରିଟା ଏକ୍ସଟ୍ରା ଧରି ଦେଇ ଯାଇଛନ୍ତି ନିହାତି କେହି ଜଣେ ଭଲ ଲାଗେ ଗୋଟେ ବହୁତ ହି ବଢ଼ିଆ କମ୍ପୋଜିସନ୍ ଆଣ୍ଡ ବହୁତ ଥର ମୁଁ ଗାଇଛି ବହୁତ ଥର ଏ ଗୀତକୁ ଶୁଣିଛି ମଧ୍ୟ ବହୁତ ଥର ବୋଲିଛନ୍ତି ବହୁତ ଥର ଶୁଣିଛନ୍ତି ଆମେ କେମିତି ଜାଣିବୁ ସାର୍ ଦୁଇ ଲାଇନ୍ ଯଦି ହେଇଯିବ ତାହେଲେ ମଜା ଆସିବ ନା ଆଉ ଆରମ୍ଭ ସଂଖ୍ୟା ଏବେ ଯଦି ନ ହବ କେମିତି ଚଳିବ କେହି ଜଣେ ଭଲ ଲାଗେ ରେ କେହି ଜଣେ ଭଲ ଲାଗେ ରେ ଥରେ ଥରେ ଜୀବନରେ ମେଘ ହେଇ ମହୁଛରେ ଥରେ ଥରେ ସପନରେ ବାଟ ସାରା ବାସ୍ନା ଝରେ ଚାଲୁ ଚାଲୁ ବାଟରେ ଅଗୁଣର ବାଟରେ ପ୍ରେମ ହୁଏ ଥରେ ଥରେ ପ୍ରେମ ଯାଏ ମନ କେହି ନେଇଯାଏ ଆଏ ଆଏ ରାତି ସାରା ନିଦ ଭାଙ୍ଗରେ ହୋ କେହି ଜଣେ ଭଲ ଲାଗେ ହାଏ କେହି ଜଣେ ସତ୍ୟବ୍ରତ ଭଲ ଲାଗେ ରେ ବଢ଼ିଆ ବହୁତ ବଢ଼ିଆ ତେବେ ଦୀପ୍ତିରେଖା ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବୁ ମୋଠୁ ଆଉ କମେଣ୍ଟସ୍ ଦରକାର ନିଶ୍ଚିତ ମୁଁ ତ କମେଣ୍ଟସ୍ କିଛି ଦେବିନି ମୋ ପାଇଁ ସଲ୍ୟୁଟ୍ ବାଲା ପରଫର୍ମାନ୍ସ ଭେରି ନାଇସ୍ ବହୁତ ଭଲ ଲାଗିଲା ବହୁତ ଏନ୍ଜୟ କରିଥିଲି ଏତେ ସୁନ୍ଦର କମ୍ପୋଜିସନ୍ ଏତେ ସୁନ୍ଦର ତମେ ଗାଇଲ ତ ଭଏସ୍ଟା ବହୁତ ମିଠା ବହୁତ ଭଲ ଲାଗିଲା ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ୱିଶିଂ ୟୁ ଅଲ୍ ଦ ଭେରି ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ବର୍ତ୍ତମାନ ସମୟ ଆଜ୍ଞା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର ଜୋରଦାର ତାଳି ବଜାଇ ସ୍ୱାଗତ କରିବା ଇପ୍ସିତ ପତିଙ୍କର